सबू मन अच्छी गोटे गोटे की सब मन अच्छी किसी भी भूल पेट को गंडे खाइबा दे पिठे दी चार चापड़ मारे आम सही जाऊँ कौन 2 दिन है आम दुहे किसी भी खाई कहीं तुम सहित चुक्ति करुच कहल कौन लाभ मिलूँ तुमको जो आम कर्मर दोष जो आम भाग्य आम सात सौतुड़ी पलटि जाए दोष नहीं लाभ कौन तुम फालतू कथा शुणा मोर तुम आवश्यकता ना शुण घर पोछा है घर पछिब जा मो सब लुगा गुड़ाक आयरन करू जा कौन हेल्ले पिटी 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 कपड़ा छड़ेदेवी खाइब नहीं कहीं तुम्हें कौन लाट साहेब घर झील कि निज कम तुम्हें निजे न करि पारिबो अरे बापा घर 2-3टा चाकरानी नहीं ससुरजी से दिन कंडिशन भूली गला बधे नहीं माने अच्छी सब किसी माने अच्छी ताबली तुम्हें माने जा कहबो आमे माने कोन सब मानि लेबो अरे ये दुनिया रे तो धर्म बोली गोटे किछि अछि ना वो 150 है पोछा मारिबो आउ सौम्या तमरो पालटा कथा कौन तुम बापा घर लोक तुमको शिखई चलती यू सर अबे मो खानदान बुले निकल गया वो तो के मु होउची तुम ससुर
ତାମାନେ ତୁ ମଧ୍ୟ ତାକୁ ସପୋର୍ଟ କରୁଛୁ। କାହିଁକି ନ କରିବି? ତୁମେ ଯେତେବେଳେ ଗୋଟାଏ ଚାକର ପାଇଁ ଓକିଲାତି ଆରମ୍ଭ କରି ସାରିଲଣି, ମୋ ସ୍ତ୍ରୀ କ'ଣ ଏ ଘରର କେହି ନୁହେଁ? କିଏ ମନା କଲା? ତା ବୋଲି ଏ ଓଡ଼ିଆ ଘରର ନୀତି ନିୟମ ଆଦର୍ଶକୁ ତୁମେ ପୋଡ଼ି ପକେଇ ଦବ। କାହିଁକି ନା ତୁମେ ବାଧ୍ୟ କରୁଛ। ସେଦିନର କଣ୍ଡିସନ ଏବେ ବି ତୁମର ମନେ ଥାଇ ମନେ ନଥିଲା ଭଳି ଅଭିନୟ କରୁଛ। ଯୋଉ ବାପା କଥା ଦେଇ କଥା ରଖେ ନା, ସେ ଗୋଟାଏ ନିର୍ଲଜ୍ଜ ବାପା। ମୋରି ଆଗରେ ମୋ ସ୍ୱାମୀକି ମାର। ଆଜି ତତେ ଓଲ୍ଡ ମ୍ୟାନ୍ ଏମିତି ଶାସନ କରିବି, ଆଉ କେବେ ମୋ ସ୍ୱାମୀ ଉପରେ ହାତ ଉଠାଇବାନି। ঠিক করেছি, জেসা কু তেসা। କାହିଁକି ବାପା, କାହିଁକି ନିଜେ ନିଜ ଉପରକୁ ସବୁ ଦୋଷ ନେଇଯାଉଛ? ଶେଷରେ ହେଉଛି ଉଚ୍ଚ ଶିକ୍ଷିତ ପୁଅ ବୋହୂର ଗୋଟେ ବାବା ପ୍ରତି ବହୁ ମାନ୍ୟ ପୁରସ୍କାର।
ଲାଜର ରଙ୍କା କାଣି କାଟଣି କରି ଯେବେ ତାର ପ୍ରଥମ ପ୍ରେମରେ ତମ ଆରେ ବାବା ତମେ ତ ହଉଛ ମୋ ମନ ଆକାଶରେ ବର୍ଷା ରାଣୀ। ତମ ବାଦ ନିଶ୍ଚୟ ମେଘ ଜଗରେ ତମେ ଲାଲ ଟୁକ୍ ଟୁକ୍ ସାଦ ବସିଛ। ତମେ ମୋ କାହାଣୀର ରାଜରାଣୀ ଆଉ ସେ କାହାଣୀକୁ ନେଇ ଗଢ଼ିବା ଆମେ ଗୋଟେ ଛୋଟ ଘର। ଆଉ ସେଇ ଘରର ଅଗଣା ଯୋଉଟା ପରେ ସନ୍ଧ୍ୟା ସନ୍ଧ୍ୟା ଯାଇ ମୁଁ ତମର ଶୁଭା ଆଉ ତାରା ତାରାରେ ଫୁଲ କମଳ ଆସି କୋଉ ଯାଉଥିବ ତମେ ଥିବ ମୁଁ ଥିବି ତମେ ଥିବ। ମାନିବାକୁ ପଡ଼ିବ ତୁମ ଦିନକୁ ଆଉ ତୁମ ଦିନଙ୍କ ଆମ ଛଡ଼ାଟି ଅନା ଚଢ଼େଇକୁ ସେ ଡାଳରୁ ଏ ଡାଳ ଖାଲି ଆଉ ତମେ ଦିଟା ଆସି ଏଇଠି ଥଣ୍ଟକୁ ଥଣ୍ଟ ଘଷି ପ୍ରେମ ଜମେଇଛ ହ୍ୟାଲୋ ଏ ଶୁଣା ଚାଲ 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 ପଞ୍ଜରୀ ଭିତରକୁ ଚାଲ କିଏ ତମେ ବେଶ କାହା କଥା କହିଯାଉଛ? ବେଶ ଖରା ତୁ କଣ ମୋତେ ଗରମ ଦେଖାଉଛୁ କିଛି ବୁଝିପାରୁନୁ ତୋ ପ୍ରେମିକାକୁ କହୁଛି ହଉ ମୁଁ ଆସିଛି ତାକୁ ମୋ ପାଖକୁ ଆସିବାକୁ ଜମା ବି ଚେଷ୍ଟା କର ନା ଆରେ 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 ପ୍ରେମିକଟା ପାଖରେ ଏଇ ତ ତୁ କଣ ମୋତେ ନାଲି ଆଖି ଦେଖାଉଛୁ ଆବେ ସାଇ ଶୁଣ ମୋ ମୁଣ୍ଡଟା ଥରେ ଖରାପ ହୋଇଗଲେ ନା ତୋ ପ୍ରେମିକଟାକୁ ସିଧା ହାଣି ଦେବି ଏତେ ସାହସ ତୋର? ଏ ଦେଶରେ କଣ ଆଇନ କାନୁନ ଉଠିଗଲା? ଦେଶ ଅରାଜକତା ହେଇଗଲା? ଝିଅ ଦିବା ଲୋକରେ ଏ ଝିଅଟାକୁ ଉଠେଇଦେବି ବୋଲି କହୁଛ? ଦେଖି ନିଅ ତ ଦେଖିବା। ଆବେ ନେବା ତ ଦୂରର କଥା ଆବେ ହାତ ଲଗେଇ ଦେଖା। ତୁ ଶଳାଟି ଆଗ ମରି ତାପରେ ମୁଁ ଏ ଟୋପିକୁ ନେଇକି ଆରେ ଆରେ କଣ ହେଇଛି ଲୋକଟା କଣ ପ୍ରଥମେ ସୁରକ୍ଷିତ ବଞ୍ଚେଇବାକୁ ପଡ଼ିବ। କଣ ହେଇଛି ଶକତର ଲୋକମାନେ ତାକୁ ଏଠାରୁ ଉଠେଇ ନେଇଯାଇଛନ୍ତି।